ପାର୍ବୁଇଁ ଗ୍ରାମରେ ବସିଥିବା କ୍ରସର ଏବଂ ବେଆଇନ ଭାବରେ ପଥର କୁଆରୀକୁ ବିରୋଧ କରି ଆନ୍ଦୋଳନ କରୁଥିବା ସମୟରେ ହରଭଙ୍ଗା ତହସିଲଦାର ଆଲୋଚନାକୁ ଡାକି ଦୁର୍ବ୍ୟବହାର କରିବା ପ୍ରତିବାଦରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି, ଯେଉଁଥିରେ କି ଖରବୁଇଁ ଅଞ୍ଚଳର ଶତାଧିକ ମହିଳା ଏବଂ ଗ୍ରାମବାସୀ ଆସି ପହଞ୍ଚିଛନ୍ତି। ତେବେ କ'ଣ ରହିଛି ସମସ୍ୟା, ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି, ଆମେ ସିଧାସଳଖ ଭାବରେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଆପଣଙ୍କର ଗାଁରେ କ୍ରସର ବସିଥିଲା, ଏବେ ବିଭିନ୍ନ ସ୍ଥାନରେ ଏବେ ପଥର କ୍ୱାରୀ ମାନେ ବେଆଇନ ଭାବରେ ଗଢ଼ି ଉଠିଛି, ଏହାକୁ ନେଇ କ'ଣ କହୁଛି? ତ ମୁଁ କହିବି, କ୍ରସର 4ଟା, ପଥର କୁଆରୀ 7 ଗୋଟି। ତ କ୍ରସର କଲେ କ୍ରସର ଗୁଣ୍ଡ ଉଡ଼ି ଚାଷ ଜମିରେ ପଡ଼ୁଛି, ଚାଷ ବି ନଷ୍ଟ ହେଉଛି। ତ ତତ୍ସଙ୍ଗେ ସଙ୍ଗେ ଗ୍ରାମରେ ଆମର ଗର୍ଭବତୀ ମହିଳାମାନେ ଜନ୍ମ କଲାବେଳକୁ, ପ୍ରସବ କଲାବେଳକୁ ପେନ୍ ହେଉଛି, ବା ଛୁଆ ବି ମୃତ୍ୟୁବରଣ କରୁଛନ୍ତି, ବିକଳାଙ୍ଗ ଶିଶୁ ଜନ୍ମ ହେଉଛନ୍ତି। ତତ୍ ସଙ୍ଗେ ସଙ୍ଗେ ଚର୍ମ ରୋଗ ବି ଗାଁରେ, ତ ଆମ ଆଖପାଖ ଅଞ୍ଚଳରେ କିମ୍ବା ଛତ୍ରଙ୍ଗ ପଞ୍ଚାୟତ, ସଙ୍କୁଲେଇ ପଞ୍ଚାୟତ ଜଡ଼ିତ ଅଛି, ତାଙ୍କ ମାନଙ୍କରେ ମଧ୍ୟ ସେଇଟା ବ୍ୟାଘାତ ହେଉଛି, କିଡ଼ନୀ ଫେଲ୍ ହେବାର ମଧ୍ୟ ରହୁଛି। ତ ତାପରେ ଆମର ଚାଷ ଜମି ତ ନଷ୍ଟ ହେବା ସଙ୍ଗେ ସଙ୍ଗେ ଯେଉଁ ସରକାରଙ୍କ ଅନୁଦାନରେ ଇନ୍ଦିରା ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଇଛି, ସେଇ ଘରମାନ ସବୁ ଫାଟ ସୃଷ୍ଟି କରିଛି। ଗତ କିଛି ଦିନ ତଳେ ଗଲା 16 ତାରିଖରେ ଆମ ପାଖକୁ ହରଭଙ୍ଗା ତହସିଲଦାର ଏବଂ ଆମର ସବ୍ କଲେକ୍ଟର, ଉପଜିଲ୍ଲାପାଳ ଏମିତି ସମସ୍ତେ ଯାଇଥିଲେ, ଆମକୁ କହିଥିଲେ ଯେ ଆମେ ଘର ସବୁ ଚେକ୍ କରିବୁ, ତାପରେ କୁଆଁରୀ ଚେକ୍ କରିବୁ ଏମିତି କହିଥିଲେ। ତ କୁଆଁରୀ ଯେଉଁ ପ୍ରକାର କରିଛନ୍ତି, ମାନେ ପାଖାପାଖି 60-70 ଫୁଟ ଗଭୀର କରି ଏତେ ଜୋରରେ ବ୍ଲାଷ୍ଟିଂ କରୁଛନ୍ତି, ଘର ଦ୍ୱାର ସବୁ ଭାଙ୍ଗିଯିବା ପରିବେଶ ହେଇଛି। ରବିବାର ଦିନ ଆମକୁ ତହସିଲଦାର ମଧ୍ୟ ଆଲୋଚନା ପାଇଁ ଥାନା ପରିସରକୁ ଡାକିଲେ, ଏବଂ ଆଲୋଚନା ପାଇଁ ଡାକିକି ସାଧାରଣ ଜନତାକୁ, ଆମେ ହେଉଛି ଭାରତବର୍ଷ ହେଉଛି ପୃଥିବୀର ସର୍ବବୃହତ ଏବଂ ସର୍ବଶ୍ରେଷ୍ଠ ଗଣତନ୍ତ୍ର ରାଷ୍ଟ୍ର ବୋଲି ଆମେ କହୁଛେ। ଏ ଦେଶରେ ସାଧାରଣ ଜନତା ହେଉଛନ୍ତି ଦେଶର ମସଲ ମାଲିକ, ଏବଂ ମାଲିକମାନଙ୍କୁ ଡାକିକି ପ୍ରଶାସନିକ ଅଧିକାରୀ ମାନେ ଯେଉଁମାନେ ଥାନା ବାବୁଙ୍କ ସମ୍ମୁଖରେ ଏବଂ ନିର୍ବାଚିତ ପ୍ରତିନିଧିଙ୍କ ସମ୍ମୁଖରେ ମିସ୍ବିହେଭ୍ ଦୁର୍ବ୍ୟବହାର ପ୍ରଦର୍ଶନ କଲେ, ଏହାରି ପ୍ରତିବାଦରେ ଆମେ ଆଶା କରିଛୁ 5G ସରକାର ଚାଲିଛି ବୋଲି କହୁଛନ୍ତି ନବୀନ ବାବୁ, ଏବଂ ଜିଲ୍ଲାପାଳଙ୍କ ପାଖକୁ ଆଜି ଆସିଛୁ ନ୍ୟାୟ ପାଇଁ, ଏବଂ ତୁରନ୍ତ ତହସିଲଦାରଙ୍କ ବିରୁଦ୍ଧରେ ଦୃଢ଼ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଏ ଆଶା ନେଇ ଆମେ ଆସିଛୁ। ଆମେ ଆଶା କରୁଛୁ ଆମ ପ୍ରତି ଜିଲ୍ଲା ପ୍ରଶାସନ ନ୍ୟାୟ ଦେବେ, ଯଦି ନ ହେବ ତାହେଲେ ଲଢ଼େଇ ଆହୁରି ତୀବ୍ରତର ହେବ ଏବଂ ଆଗକୁ ଯିବ। ନିଶ୍ଚିତ ଭାବରେ ତହସିଲଦାର ଆଲୋଚନାକୁ ଡାକି ଏବଂ ଦୁର୍ବ୍ୟବହାର କରିଛନ୍ତି ଜନସାଧାରଣଙ୍କୁ, ସେଥିପାଇଁ ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ ଆସିଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି, କ'ଣ କହିବେ ଆଜ୍ଞା, ଆଉ କ'ଣ କ'ଣ ସମସ୍ୟା ରହିଛି ପଥର କୁଆରୀ ପାଇଁ? ମୁଖ୍ୟତଃ ପଥର କୁଆରୀ ଦ୍ୱାରା ମୃଦୁ ଭୂମିକମ୍ପ ତିଆରି ହେଉଛି, ପ୍ରାକୃତିକ ଭୂମିକମ୍ପ। ଆମେ ଚାଷୀ ଭାଇମାନେ ସରକାରଙ୍କଠୁ ମାଗଣା ଘର ପାଉଛୁ, କିନ୍ତୁ ମାସେ ତଳେ ସେଇଟା ପୁଣି ଫାଟ ସୃଷ୍ଟି କରୁଛି କେବଳ କ୍ରସର ପାଇଁ। ଏ ବାବଦରେ ଦୀର୍ଘ ଦିନ ଧରି ଆମେ କାଗଜପତ୍ର ଦେଲେ ମଧ୍ୟ ଆମ କଥା ତହସିଲଦାର ଶୁଣୁନାହାନ୍ତି। ଏଥିମଧ୍ୟରେ ଆମେ ଚାଷୀ ଲୋକ, ଆମର ଇନକମ୍ ହେଲା ଧାନ ଚାଷ, ଡାଲି ଜାତୀୟ ଫସଲ। ପଥର କୁଆରୀ ଦ୍ୱାରା ବହୁତ ଡଷ୍ଟ ଜମା ହେଉଛି, ଯାହାକି ଡଷ୍ଟ ଦ୍ୱାରା ଆଜିଠୁ ଯେଉଁ ବର୍ଷା ହେବ, ବର୍ଷା ତିନି ମାସ ସାରା ବର୍ଷା ଦ୍ୱାରା ଡଷ୍ଟ ସିଧା ଯାଇ ଧାନ କ୍ଷେତରେ ପ୍ରବେଶ କରୁଛି, ଯାହାଦ୍ୱାରା କି ଆମର ଧାନ ଚାଷ ଦିନ ଦିନକୁ କମିବାକୁ ଲାଗିଲାଣି। ଏମିତି ଯଦି କହିବାକୁ ଗଲେ ବହୁତ ସମସ୍ୟା। ଛାଡ଼ ଆମ ମଣିଷଙ୍କ କଥା ଛାଡ଼, ଗାଈଗୋରୁ ଯଦି ବାହାରକୁ ଟିକେ ଚରିବାକୁ ଗଲେ ସେମାନେ ବି ପଥର ଗୁଣ୍ଡ ପାଣି ପିଇ ଦିନ କାଟୁଛନ୍ତି। ଜିଲ୍ଲାପାଳଙ୍କ ଅଫିସ ନିକଟରେ ଶୋଭାଯାତ୍ରା କରି କ୍ରସର ଉଠାଅ, ଖରଭୂଇଁ ପହଞ୍ଚାଅ, ଏଥି ଦାବିରେ ଆମେ ଆସିଛୁ। ତଥାପି ମୁଁ ଆଶା କରୁଛି ଜିଲ୍ଲାପାଳ ଆମ କଥା ଶୁଣିବେ, ଏବଂ ତଥାପି ଯଦି ବି ନ ଶୁଣିବେ ଆମେ ଆଗକୁ ଏହି ଶୋଭାଯାତ୍ରା ଚାଲୁ ରଖିବୁ, ଆଉ ଚାଲୁ ରହିଥିବ ମଧ୍ୟ। ନିଶ୍ଚିତ ଭାବରେ ଦେଖିବା, ଖରଭୂଇଁ ଅଞ୍ଚଳରେ କ୍ରସର ରହିଛି ଏବଂ କ୍ରସରର ବେଆଇନ ଭାବରେ 5-7ଟି ପଥର କୁଆରୀ ରହିଛି, ଯାହାକୁ ସିଧାସଳଖ ଭାବରେ ଗ୍ରାମବାସୀ ବନ୍ଦ କରିବା ପାଇଁ ଦୀର୍ଘ ଦିନରୁ ଦାବି କରି ଆସିଛନ୍ତି, ଏବଂ ବିଭିନ୍ନ ସମୟରେ ଏହି ପଥର କୁଆରୀ ହେବା ଫଳରେ ବିଭିନ୍ନ ରୋଗ ଏବଂ ଚାଷ ଜମିମାନେ ନଷ୍ଟ ହେଉଛି, ସେଥିପାଇଁ ସେମାନେ ଆନ୍ଦୋଳନ କରିଥିଲେ। ଏହି ସମୟରେ ଆନ୍ଦୋଳନକାରୀକୁ ତହସିଲଦାର ଡାକି ଏବଂ ଦୁର୍ବ୍ୟବହାର କରିଥିଲେ, ଯାହାର ପ୍ରତିବାଦରେ ଆଜି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଏହାର ସମାଧାନ ନ ହୁଏ ଆଗାମୀ ଦିନରେ ଏହାର ଆନ୍ଦୋଳନ ଜୋରଦାର ହେବ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ବୌଦ୍ଧରୁ ସୀତାକାନ୍ତ ସିଂ, ଅର୍ଗସ୍ ନ୍ୟୁଜ୍।